ହେଲା ପରଦିନ ଯୋଉ ମାଡ଼ ହେଲା ସେ ବାବୁଲି ଛିଡ଼ା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି ପିଟି ଦିଅ। ବାବୁଲି ତ ସେଦିନ ନଥିଲା, ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା। ନା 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 ନା, ପରଦିନ ଥିଲା, ଟୋଟାଲ ପୁରା ଥିଲା, ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା। ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି ଟାଇମଟା କେତେ କହିଲି ମତେ? ଟାଇମିଂ ମୁଁ କହିପାରିବିନି, କାହିଁକି ନା ମୁଁ ସେଠି ନଥିଲି, ମିଟିଂ ମୋର ଥିଲା। ତାହେଲେ କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ? ହଁ ଥାଇପାରେ, କିନ୍ତୁ ସିଏ ଟୋଟାଲ ହେଇଛି 10 ଜଣ ପିଲା ଯୋଉ ବାଡ଼େଇଲେନି କି, ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା, ବାବୁଲି କହିଦେଲା। କହୁଛନ୍ତି ପରଦିନ ସେ ଭୁବନେଶ୍ୱର ଥିଲା, ପରଦିନ ମତେ ଭେଟିଛି ଭୁବନେଶ୍ୱର। କିନ୍ତୁ 10 ଜଣ ପିଲା, 10 ଜଣ ଯୋଉ ସେଇଟା ନାଇଁ, ସେଇଟା ଭଲରେ ବୁଝ ଟାଇମଟା କେତେବେଳେ ମୁଁ କହିଦେବି, ଯଦି ସେ ଇନଭଲ୍ଭମେଣ୍ଟ କଣ ଅଛି, କୋଉଠି ଅଛି, ମୁଁ ଏକ୍ଜାକ୍ଟଲି ନାଇଁ, ସେ ଥିଲା କି ନାହିଁ ଗାଁରେ ସେଇଟା ମୁଁ ଜାଣିବାକୁ ଚାହୁଁଛି।